ଭାରତ ଏକ ଦେବପରାୟଣ ଭୂମି। ଏହା ଏକ ସାମ୍ବିଧାନିକ ରାଷ୍ଟ୍ର। ଭାରତବର୍ଷରେ ସୁରୁଖୁରୁରେ ଜୀବନଯାପନ ଅତିବାହିତ କରିବାକୁ ହେଲେ କିଛି ନୀତି ଏବଂ ନିୟମକୁ ଅବଲମ୍ବନ କରିବାକୁ ପଡ଼ିବ। ଭାରତୀୟ ଶାସ୍ତ୍ରଗ୍ରନ୍ଥରେ ଜୀବନଶୈଳୀରେ ନିର୍ଦ୍ଦିଷ୍ଟ ନିୟମ ଏବଂ ନୀତି ତଥା ନୀତିଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଜୀବନରେ କିଛି ଶୁଭ ଏବଂ ଅଶୁଭ ଫଳ କଥା। ଭାରତୀୟ ଧର୍ମଶାସ୍ତ୍ରରେ ଏହିସବୁ କଥା ବର୍ଣ୍ଣିତ ହୋଇଛି। ପ୍ରଥମରେ, ଯେଉଁ ଲୋକମାନେ ଖାଦ୍ୟ ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବାର ଅଭ୍ୟାସ ଥାଏ, ସେମାନେ ପ୍ରାପ୍ତି ଥିବା ସଫଳତା ହରାଇ ବସନ୍ତି ତଥା ସଫଳତା ବହୁ ଶୀଘ୍ର ପ୍ରାପ୍ୟ ହୁଏ ନାହିଁ। ଦ୍ୱିତୀୟରେ, ଯେଉଁମାନେ ସୂର୍ଯ୍ୟ ଉଦୟ ଅସ୍ତ ତଥା ମଧ୍ୟାହ୍ନ ସମୟରେ ବା ଖାଇବା ସମୟରେ ସବୁବେଳେ ଝଗଡ଼ା କରିଥାନ୍ତି କିମ୍ବା କଳି କରିଥାନ୍ତି, ସେମାନଙ୍କୁ ବହୁ ଦୁଃଖ ଏବଂ ଦାରିଦ୍ର୍ୟତାର ସମ୍ମୁଖୀନ ହୋଇଥାଏ। ତୃତୀୟରେ, ଯେଉଁମାନେ ଅମାବାସ୍ୟାରେ ଆମିଷ ଭକ୍ଷଣ କରନ୍ତି, ସେମାନେ ବହୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଚତୁର୍ଥରେ, ମଙ୍ଗଳବାର, ଶନିବାର, ଦ୍ୱାଦଶ, ଏକାଦଶୀ, ଅମାବାସ୍ୟା ତଥା ପୂର୍ଣ୍ଣିମା ତିଥିରେ ବାଳ କରିବାର ଅଭ୍ୟାସ ଥାଏ, ସେମାନେ ବହୁ ଦୁଃଖ ଲାଭ କରିଥାନ୍ତି। ପଞ୍ଚମରେ, ଯେଉଁମାନେ ବାରମ୍ବାର ମୁଣ୍ଡବାଳକୁ ସ୍ପର୍ଶ କରନ୍ତି, ସେମାନେ ବହୁ ଅମଙ୍ଗଳର ଭାଗିଦାର ହୋଇଥାନ୍ତି। ଷଷ୍ଠରେ, ବାଳ କୁଣ୍ଡାଇଲା ବେଳେ ଯଦି ପାନିଆ ଖସି ପଡ଼େ ତଥା କର୍ଣ୍ଣପ୍ରଦେଶ ବାଳ ଉଠିଲେ ବହୁ ଅଶୁଭ ସଂକେତ ଦେଖାଦିଏ। ସପ୍ତମରେ, ଯେଉଁମାନଙ୍କର ଗରମ ପାଣିରେ ଗାଧୋଇବାର ଅଭ୍ୟାସ ଥାଏ, ସେମାନେ ଆଖି ରୋଗ ତଥା ବାଳ ଝଡ଼ିବା ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେଉଁମାନଙ୍କର ସର୍ବଦା ନାକରେ ଆଙ୍ଗୁଠି ପୁରାଇବାର ଅଭ୍ୟାସ ଥାଏ ବା ଦାନ୍ତ ରଗଡ଼ିବାରେ ଅଭ୍ୟାସ ଥାଏ, ସେମାନଙ୍କ ଜୀବନରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ତଥା ସାମାଜିକ ପ୍ରତିଷ୍ଠା ମଧ୍ୟ ନଷ୍ଟ ହୋଇଥାଏ। ନବମରେ, ଯେଉଁମାନେ ବାହାରୁ ଆସିବା ପରେ ଜୋତା, ସକ୍ସ ଆଦି ଏଣେତେଣେ ପକାଇଥାନ୍ତି, ସେମାନଙ୍କୁ ଶତ୍ରୁ ବୃଦ୍ଧି ସହ ଅମଙ୍ଗଳ ହୋଇଥାଏ। ଏହା ଥିଲା କିଛି ଅଶୁଭ ଫଳର ସୂଚନା। ଆସନ୍ତୁ ଜାଣିବା କିଛି ଶୁଭ ଫଳ ବିଷୟରେ। ପ୍ରଥମରେ, ଯେଉଁମାନେ ଘରେ ଗଛ ଲଗାଇ ସେଥିରେ ସକାଳୁ ସନ୍ଧ୍ୟା ଜଳ ଦେଉଥିବେ, ସେମାନଙ୍କ ଜୀବନରେ ସମସ୍ୟା ଦୂର ହୋଇଯାଏ ତଥା ବିପଦ ସହ ସଂଗ୍ରାମ କରିବାର ଶକ୍ତି ମିଳିଥାଏ। ଦ୍ୱିତୀୟରେ, ଗାଧୋଇବା ସମୟରେ ସବୁବେଳେ ପାଦ ସଫା କରିବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ ଭାବେ ଧୋଇଲେ ମନ ସ୍ଥିର ରହେ ତଥା ମନର ଶକ୍ତି ବୃଦ୍ଧି ହୋଇଥାଏ। ତୃତୀୟରେ, କର୍ମକ୍ଷେତ୍ରରୁ ଘରକୁ ଫେରିଲା ବେଳେ କିଛି ନା କିଛି ଜିନିଷ ଆଣିବା ଉଚିତ। ଏହାଦ୍ୱାରା ଘରର ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଘରର ଧନ ବୃଦ୍ଧି ହୁଏ, ପରିବାର ମଧ୍ୟରେ ସୁଖ ସମୃଦ୍ଧି ଲାଭ ହୁଏ। ଏହିଭଳି ଆହୁରି ଅନେକ କଥା ଆମ ହିନ୍ଦୁ ଧର୍ମଶାସ୍ତ୍ର ତଥା ଶକୁନ ଶାସ୍ତ୍ରରେ ଶୁଭ ଅଶୁଭ ଫଳ ପ୍ରାପ୍ତି କଥା ବର୍ଣ୍ଣିତ ହୋଇଛି। ତେଣୁ ସମସ୍ତ ନୀତିଶାସ୍ତ୍ର ଅନୁସାରେ ଜୀବନଯାପନ କଲେ ଜୀବନ ସମୁଦାୟ ସୁଖ ଲାଭ ହେବ।